ସଟଲ୍ କୋର୍ଟରେ ଚମକିଲେ କଟକ କୁଇନ୍। ଓଡ଼ିଶା ଓପନ୍ ଇଣ୍ଟରନ୍ୟାସନାଲ୍ ବ୍ୟାଡ୍ମିଣ୍ଟନ୍ ଟୁର୍ଣ୍ଣାମେଣ୍ଟରେ ସେମିରେ ଶ୍ୱେତପର୍ଣ୍ଣା, ପ୍ରଥମ ଓଡ଼ିଆ ମହିଳା ଭାବେ ସୁପର 100 ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟର ସେମିରେ ଶ୍ୱେତପର୍ଣ୍ଣା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଖେଳାଯାଉଥିବା ଓଡ଼ିଶା ଓପନ୍ ଇଣ୍ଟରନ୍ୟାସନାଲ୍ ବ୍ୟାଡ୍ମିଣ୍ଟନ୍ ଟୁର୍ଣ୍ଣାମେଣ୍ଟରେ ଚମକିଲେ ଓଡ଼ିଆ ଝିଅ ଶ୍ୱେତପର୍ଣ୍ଣା। ମିକ୍ସଡ୍ ଡବଲ୍ କ୍ୱାର୍ଟର ଫାଇନାଲ୍ରେ ବାଲକେଶରୀ ଯାଦବଙ୍କ ସହ ଆର୍କେ ଶାହା ଓ ଆର୍ ଜେଏସ୍ ୱାଲଙ୍କୁ ପରାସ୍ତ କଲେ। 21-12 ସେଟ୍ରେ ମ୍ୟାଚ୍ ଜିତି ସେମିଫାଇନାଲ୍କୁ ପ୍ରବେଶ କରିଛନ୍ତି ଶ୍ୱେତପର୍ଣ୍ଣା ଓ ବାଲକେଶରୀଙ୍କ ଯୋଡ଼ି। ଏହି ସଫଳତା ପରେ ଶ୍ୱେତପର୍ଣ୍ଣାକୁ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କ ବଡ଼ ଭଉଣୀ ତଥା ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଋତୁପର୍ଣ୍ଣା ପଣ୍ଡା। ଋତୁପର୍ଣ୍ଣା ପଣ୍ଡା ବି ଚମକୁଛନ୍ତି କୋର୍ଟରେ। ମହିଳା ଡବଲ୍ସରେ ଦେଶର ରାଙ୍କ 2ରେ ଅଛନ୍ତି ଋତୁପର୍ଣ୍ଣା। ମତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଗୋଟେ ବଡ ଭଉଣୀ ହିସାବରେ। ଆଟ୍ ଦ ଏଜ୍ ଅଫ୍ 16 ସେ ପ୍ରଥମ ଓଡ଼ିଆ ମହିଳା ବ୍ୟାଡମିଣ୍ଟନ ଖେଳାଳି ହିସାବରେ ବିରବ୍ଲେଭ୍ ସୁପର 100 ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ୍ ପହଞ୍ଚିଥିବାରୁ ଆଉ ମୋର ଶୁଭେଚ୍ଛା ଆଉ ସବୁବେଳେ ତା ସହିତ ରହିଛି ଆଉ ସେ ଆଗକୁ ବହୁତ ଭଲ ଖେଳୁ ମୁଁ ଆଶା କରୁଛି। ଗତକାଲି କ୍ୱାର୍ଟର ଫାଇନାଲ୍ରେ ଆଶିଷ ଓ ପ୍ରାଜଲଙ୍କ ଯୋଡ଼ିକୁ ହରାଇ କ୍ୱାର୍ଟର ଫାଇନାଲ୍ରେ ପ୍ରବେଶ କରିଥିଲେ ଶ୍ୱେତପର୍ଣ୍ଣା ଓ ବାଲକେଶରୀଙ୍କ ଯୋଡ଼ି। ନିକଟରେ ଶେଷ ହୋଇଥିବା ସୟଦ ମୋଦି ସୁପର 300 କ୍ୱାର୍ଟରରେ ବି ପହଞ୍ଚିଥିଲେ ଶ୍ୱେତପର୍ଣ୍ଣା, ପ୍ରଥମ ଓଡ଼ିଆ ଝିଅ ଭାବେ ଏହି ସଫଳତା ହାସଲ କରିଛନ୍ତି। କଟକରୁ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।